Oh my, oh my, oh my. भाई ଆସ ବର୍ତ୍ତମାନ କୋଡ଼ି ତେଲଟା ଦିଅ ନା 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 ଗରମ ହେଇଛି। ମୁଁ ସେଇପାଇଁ କହିଲି ମୁଁ କହିଲି ବସେଇ ଦେ ସିମ୍ କରିକି ଖାଲି ଆସିକି ଛାଣିବୁ ଖାଲି ଛାଣିବୁ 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 ତାତି ତାତି ଯାଉ ଗାଣ୍ଡିଟା ଦେଖାଯାଉଛି ଗୋଟେ ହଁ ଚାର୍ଜ ବସାଇ ଦିଅନି ଧନ ଧନ ଗିଲି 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 କଲର ଟିକେ ପକେଇବି କଲର କୋଉଟା ଲଙ୍କା ଗୁଣ୍ଡ ପକେଇବି ଟିକେ ରାଗ ଲାଗିବ ରାଗ ମୁଁ ପକେଇବି ଧନିଆ ପତ୍ର ପକେଇଦେବି ବାଟି ଦେଇକି ପକେଇଦେବି ହଉ ଆମର ଚିକେନ୍ ଛଣା ହେଲା ଚିକେନ୍ ଛାଣୁଛି ଦେଖନ୍ତୁ ଆସ ଖାଇବ ଚିକେନ୍ ପକଡ଼ା ଧନ ଚିକେନ୍ ପକଡ଼ା ଚିକେନ୍ ପକଡ଼ା ହେଇଗଲା ଧନ ଧନ କ'ଣ କରୁଛ ଅନେଇଲ କ'ଣ କରୁଛ ଟୟକୁ ଧରିଛ ଭାରି ପଡ଼ିଛି ଭାରି ପ୍ରସ୍ତୁତି ହେଇଗଲା ଆମର ଗରମ ଗରମ ଚିକେନ୍ ପକଡ଼ା ଏ ଚିକେନ୍ ପକଡ଼ାରେ ଚିକେନ୍ ପକଡ଼ା ସିଏ ରାଗ ଯୋଉ କ'ଣ କହନି ଦେଇ ଶୁଖୁଆ ଆଜି କ'ଣ ନଥିଲେ ତ ଖାଲି କାନ୍ଦିଲା ଖାଲି ଦେ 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 ଖାଲି ହେଲା ମସଲାକୁ ବି ପାଟିରେ ଲଗେଇ ଦେଇ କିଛି ହଉନି ଏମିତି କଳେଇବା ପ୍ଲେଟ୍ ଏଇ ଗରମରେ ଚିନି ଘୋଡ଼େଇ ଦେଇଥିଲେ ସାଙ୍ଗେ ସାଙ୍ଗେ ଘୋଡ଼େଇଛୁ ଆଉ ନା ଏମିତି ଘୋଡ଼େଇନି କରିକି ମାନେ ଗୋଟା ଗିନାରେ ଥୋଇ ଘୋଡ଼େଇବି ଫାଟିଯାଏ ଆମର 2-3ଟା ଫାଟି ଯାଇଛି ଭଲ ଏଡ଼ି ଏଡ଼ି ମିଶେଇବି ନା ମୋ ଝିଅର ଭାରି ଚିକେନ୍ ପକୋଡ଼ା ଫେଭରେଟ୍ ତାକୁ କହିକି ବୁଧବାର ଦିନ ମୁଦା ଆଣିବି ତାର ଚିକେନ୍ ପକୋଡ଼ା ଖାଇବା ତା ଭାରି ଚିକେନ୍ ହଉ ମାଛ ଫାଛ ଖାଉ ଚିଲି ହେରିକା ଖାଉ ଆସ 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 ଆସ
ଗୋଟେ ଗିନାରେ ଦେ ବୁଲେଇ ଆସ